ପିଲାମାନେ ଆଜି ଆମେ ଅଷ୍ଟମ ଶ୍ରେଣୀ ସଂସ୍କୃତ କଳିକା ଗଦ୍ୟ ବିଭାଗରୁ ପଞ୍ଚମ ପାଠ ଉତ୍କଳମଣି ଗୋପବନ୍ଧୁ ଏହାର ପ୍ରଶ୍ନାବଳୀ ଆଲୋଚନା କରିବା। କାରଣ ଏହା ପୂର୍ବରୁ ଆମେ ତିନୋଟି ଅଧ୍ୟାୟରେ ବା ତିନୋଟି କ୍ଲାସରେ ସମସ୍ତ ବିଷୟଟିକୁ ପରିସମାପ୍ତି କରିଥିଲେ। ଆଜି ଏହାର ପ୍ରଶ୍ନୋତ୍ତର ଆଲୋଚନା କରିବା। ତାହେଲେ 1 ନମ୍ବର ଦେଖ କ'ଣ ଅଛି? ଏକପଦେନ ଉତ୍ତରମ୍ ଲିଖତ। ଗୋଟିଏ ପଦରେ ଉତ୍ତର ଲେଖିବା ଆମେ। କ ସମାଜ ଦିନପତ୍ରିକାୟାଃ ପ୍ରତିଷ୍ଠାତା କଃ? ଉତ୍କଳମଣି ଗୋପବନ୍ଧୁଃ। ଉତ୍ତର ଗଲା। ଖ ଗୋପବନ୍ଧୁଃ କସ୍मै ସୋଭୋଜନମ୍ ଦତ୍ତବାନ୍? ଭିକ୍ଷୁକାୟ। ଉତ୍ତର ହେଲା ଭିକ୍ଷୁକାୟ। ମରଣାସନ୍ନଃ କଃ ଆसीତ୍? ଗୋପବନ୍ଧୋଃ ପୁତ୍ରଃ। ଗୋପବନ୍ଧୁଙ୍କର ପୁଅ। ଗୋପବନ୍ଧୁଃ କେନ ଉପାଧିନା ସମ୍ମାନିତଃ ଅଭବତ୍? ଉତ୍କଳମଣିଃ। ଉତ୍ତର ହେଲା ଏତିକି, ଉତ୍କଳମଣି ଉପାଧିନା। ଗୋପବନ୍ଧୁଃ କତି ବର୍ଷାଣି କାରାବାସମ୍ ପ୍ରାପ୍ତବାନ୍? ଗୋପବନ୍ଧୁ କେତେ ବର୍ଷ କାରାବାସ ପାଇଥିଲେ? 2 ବର୍ଷ। ହେଲା, ଗୋପବନ୍ଧୁ 2 ବର୍ଷ କାରାଗାର ପାଇଥିଲେ। ଏବେ ଆମେ ଯିବା 2 ନମ୍ବରକୁ। ଶୂନ୍ୟସ୍ଥାନ ପୂରଣମ୍ କୁରୁତ। ହେଲା, ଶୂନ୍ୟସ୍ଥାନ ପୂରଣ କର। ଉତ୍ତର ଗୁଡ଼ିକ ତଳେ ଦିଆଯାଇଛି। ଲୋକସେବକଃ, ଗର୍ତ୍ତମାଳିକା, ଦୟାମ୍, ସ୍ୱଦେଶ ଭୂମୌ, ପ୍ରୟାନ୍ତୁ ଆଉ ମମାସ୍ତିନି ମାଂସେହି। ତାହେଲେ କ'ଣ ଅଛି? ପ୍ରଥମେ ଦେଖ କରେ ମା ଶରୀରେ ଡ୍ୟାସ୍ କୁରୁ। ମା ଶରୀରେ ଦୟାମ୍ କୁରୁ। ଉତ୍ତର ହେଲା 1 ଦୟାମ୍। ଖ ଡ୍ୟାସ୍ ମମ ଲିୟତାମ୍ ତନୁଃ। ହେଲା, ଡ୍ୟାସ୍ ମମ ଲିୟତାମ୍ ତନୁଃ ସ୍ୱଦେଶ ଭୂମୌ। ହେଲା, ଉତ୍କଳମଣି ନାମାୟମ୍ ପ୍ରସିଦ୍ଧୋ କ'ଣ ହବ? ଲୋକସେବକଃ। ସ୍ୱଦେଶ ଲୋକାସ୍ତଦନୁ ପ୍ରୟାନ୍ତୁ। ସ୍ୱରାଜ୍ୟ ମାର୍ଗେ ଯଦି ଗର୍ତ୍ତମାଳିକା ଡ୍ୟାସ୍ ପରିପୂରିତାସ୍ତୁ ସା ମାଂସସ୍ତିନି ମାଂସୈଃ ପରିପୂରିତାସ୍ତୁ ସା। ହେଲା, ଏବେ ଆମେ 3 ନମ୍ବର ଦେଖିବା। ମାତୃଭାଷାୟା ଅନୁବାଦମ୍ କୁରୁତ। ଏତତ୍ ଶ୍ରୁତ୍ୱା ସର୍ବେ ଉଚ୍ଚୈଃ ହସିତବନ୍ତଃ। ଏହା ଶୁଣି ସମସ୍ତେ ଜୋରରେ ହସିଲେ। ଖ ସଃ ବର୍ଷଦ୍ୱୟମ୍ ଯାବତ୍ କାରାବାସମ୍ ପ୍ରାପ୍ତବାନ୍? ସେ 2 ବର୍ଷ ପର୍ଯ୍ୟନ୍ତ କାରାବାସ ପାଇଥିଲେ। ହେଲା, ଗ ଅସୌ ମହାନ୍ ଜନସେବକଃ ଆसीତ୍ ଗୋପବନ୍ଧୁ ଦାସଃ। ଏହି ମହାନ୍ ଜନସେବକ ଥିଲେ ଗୋପବନ୍ଧୁ ଦାସ। ଘ ତେ ସର୍ବେ ଅତି ଦୁଃଖେନ ଜୀବନ୍ତି। ସେମାନେ ସମସ୍ତେ ଅତି ଦୁଃଖରେ ବଞ୍ଚିଛନ୍ତି। ଦେଖ ବନ୍ୟୟା ତତ୍ର ମହତି
ହାନି ହିଁ ସଂଜାତା। ବନ୍ୟା ଦ୍ୱାରା ସେଠାରେ ବହୁତ କ୍ଷତି ହୋଇଥିଲା। च ସ୍ୱଦେଶ ଭୂମୌ ମମ ଲିୟତାମ୍ ତନୁଃ। ନିଜ ଦେଶର ଭୂମିରେ ମୋର ଶରୀର ଲୀନ ହେଉ। ହେଲା। ଏବେ ଆମେ କରିବା 4 ନମ୍ବର। କ ସ୍ତମ୍ଭ ଆଉ ଖ ସ୍ତମ୍ଭ ମିଶେଇବା। କ ସ୍ତମ୍ଭରେ ଦେଇଛି ଭୟଙ୍କରୀ ବାସଗୃହାଣୀ ଗୃହପାଳିତାଃ ଜୀବନାୟ ପରିବେଶିତମ୍ କାରାବାସମ୍। ଖରେ ଦେଲା ଭୋଜନମ୍ ପ୍ରାପ୍ତବାନ୍ ନଷ୍ଟାନି ବନ୍ୟା ସୁଖପ୍ରଦମ୍ ପ୍ରସବଃ। ତାହେଲେ ଭୟଙ୍କରୀ ବନ୍ୟା ହେଲା। ବାସଗୃହାଣୀ ନଷ୍ଟାନି ଗୃହପାଳିତାଃ ପଶବଃ ଜୀବନାୟ ସୁଖପ୍ରଦମ୍ ପରିବେଶିତମ୍ ଭୋଜନମ୍ କାରାବାସମ୍ ପ୍ରାପ୍ତବାନ୍। ହେଲା ପିଲାମାନେ। ତାପରେ ଆମେ ଦେଖିବା ସଂସ୍କୃତେନ ବାକ୍ୟାନି ରଚୟତ। ସଂସ୍କୃତରେ ବାକ୍ୟ ରଚନା କର। କରେ ମନଃ ଯୁକ୍ତ ଯଥା। ଖରେ ମନୋ ଯଥା ସେଟା। କ ଚିତ୍ତମ୍ ଯୁକ୍ତ ଏସାମ୍। ଚିତ୍ତମ୍ ଏସାମ୍। ଏବେ ଆମେ ସଂସ୍କୃତରେ ବାକ୍ୟ ଗଠନ କରିବା। ଅସౌ ସେବାମ୍ ସୁଖାଦୁନି ସୁସ୍ୱାଦୁନି ଆଉ ସହ୍ୟତାମ୍ ସହ୍ୟୟତାମ୍ ଆଉ ସ୍ୱଦେଶ ବସ୍ତ୍ରାଣୀ ଅନ୍ୟତମଃ। ତାହେଲେ ଅସౌ ପ୍ରଥମେ ଆଗ ଆମେ କରିବା ଅସౌ। ଅସౌ ଜନନାୟକଃ ଆसीତ୍ ଗୋପବନ୍ଧୁଃ। ସେବାମ୍ ଗୋପବନ୍ଧୁଃ ଦରିଦ୍ରଜନାନାଂ ସେବାମ୍ ଅକରୋତ୍। ସୁସ୍ୱାଦୁନି ଭୋଜନମ୍ ସୁସ୍ୱାଦୁନି ଆसीତ୍। ସହ୍ୟୟତାମ୍ ହେଲା ତ୍ୱମ୍ ସର୍ବାନ୍ କାର୍ଯ୍ୟାଣि ସହ୍ୟୟତାମ୍। ସ୍ୱଦେଶ ବସ୍ତ୍ରାଣୀ ବୟମ୍ ସର୍ବେ ସ୍ୱଦେଶ ବସ୍ତ୍ରାଣୀ ବ୍ୟବହାରମ୍ କୁର୍ମଃ। ଅନ୍ୟତମଃ अस्माकं ଭାରତବର୍ଷମ୍ ଦେଶେଷୁ ଅନ୍ୟତମଃ। ହେଲା। ଆହୁରି ତୁମେ ତୁମ ମନକୁ ମଧ୍ୟ ଭଲ ଭଲ ବାକ୍ୟ କରିପାରିବ। ଏବେ 6 ନମ୍ବର ଦେଖିବା। ସନ୍ଧି କର। ନମଃ ଯୁକ୍ତ ନମଃ ନମୋ ନମଃ। ହେଲା। ସ୍ୱୟଂ ଯୁକ୍ତ ଏବ ସ୍ୱୟମେବ। ଅଦ୍ୟ ଯୁକ୍ତ ଅପି ଅଦ୍ୟାପି। ଗୋପବନ୍ଧୁଃ ଯୁକ୍ତ ଅବଦତ୍ ଗୋପବନ୍ଧୋରବଦତ୍। ଏତତ୍ ଯୁକ୍ତ ଶ୍ରୁତ୍ୱା ଏତତ୍ ଶ୍ରୁତ୍ୱା। ହେଲା। ଏତତ୍ ଶ୍ରୁତ୍ୱା। ଶ୍ରୁତ୍ୱା ଯୁକ୍ତ ଏବ ଶ୍ରୁତ୍ୱୈବ। ହେଲା। ଶ୍ରୁତ୍ୱୈବ। ହେଲା ପିଲାମାନେ। ତାପରେ ଆମେ ଦେଖିବା 7 ନମ୍ବର କଣ ଅଛି? ସନ୍ଧିମ୍ କୁରୁତ ସନ୍ଧି କରିବା। ଦେଖିବା କଣ ଅଛି? କସ୍ୟାମ୍ ନଦ୍ୟାମ୍ ଭୟଙ୍କରୀ ବନ୍ୟା ସମ୍ଭୂତା। କସ୍ୟାମ୍ ନଦ୍ୟାମ୍ ବ୍ରାହ୍ମଣୀ ନଦ୍ୟାମ୍। କହ ଦୀନବନ୍ଧୁଃ ଗୋପବନ୍ଧୁଃ। ଗ ଦେଇଛି ଦେଖ ଗୋପବନ୍ଧୁଃ
कान् निश्लुकन् अपाठयन् छात्रान् ହେଲା प्रथमटा हब छात्रान्। वनविद्यालयः कुत्र स्थापितः आसीत् हब सत्यवादी क्षेत्रे। तीनिटा हब सत्यवादी क्षेत्रे। बुभुक्षितः कति दिनानि न भुक्तवान् बुभुक्षितः दिनत्रयम् ହେଲା। धर्मपदः इति पुस्तकं कः रचितवान् गोपबन्धुः ହେଲା। कारा कविता धर्मपद गोपबन्धु। तापरे 8 नंबर मातृभाषया अनुवादं कुरुत अभिवादनं भवताम् आपणकु सुस्वागत बा अभिवादन। ख ते सहयोगं न कृतवन्तः सेमाने सहयोग କରିନଥିଲେ ବା କଲେ ନାହିଁ। आम जनामि आचार्य ହଁ ଜାଣେ ଆଚାର୍ଯ୍ୟ। ଘ ସତ୍ୟମେବ ଉକ୍ତମ୍ ସତ୍ୟ ହିଁ କହିଛ। ୱ କହ ଅସ୍ୟ ଅଭିପ୍ରାୟଃ ଏହାର ଅର୍ଥ କ'ଣ ଅଭିପ୍ରାୟ କ'ଣ। ଏତତ୍ ସଂହତି ସୂକ୍ତିମିତି ପ୍ରଖ୍ୟାତମ୍ ଏହା ଏକତା ସୂତ୍ର ଭାବରେ ପ୍ରସିଦ୍ଧ। ଏବେ ଆମେ 8 ନମ୍ବର କରିବା ପୂର୍ଣ୍ଣ ବାକ୍ୟନ ଉତ୍ତରମ୍ ଲିଖତ। ପୂର୍ଣ୍ଣ ବାକ୍ୟରେ ଉତ୍ତର ଲେଖ। ଗୋପବନ୍ଧୁ କିମर्थम् ଅଶ୍ରୁପୂର୍ଣ୍ଣ ନୟନଃ ଅଭବତ୍ ଭିକ୍ଷୁକସ୍ୟ ଦୁଃଖମ୍ ଶ୍ରୁତ୍ୱା ହେଲା। ଭିକ୍ଷୁକର ଦୁଃଖ ଶୁଣି ଗୋପବନ୍ଧୁଙ୍କର ଆଖି ଅଶ୍ରୁରେ ପୂର୍ଣ୍ଣ ହେଇଗଲା। कीदृशं पुत्रं विहाय गोपबन्धु समाज सेवा मकरत् आसन्न मृत्यु ହେଲା। आसन्न मृत्यु रे पड़िथिबा पुत्रକୁ ଛାଡ଼ି ଦେଇ ଗୋପବନ୍ଧୁ समाज सेवा କରିଥିଲେ। गोपबन्धः कुत्र कृते उत्कलमणिः इति उपाधिः किमर्थं प्रदत्तः जननायक ଥିବା ହେତୁରୁ ତାଙ୍କୁ ଉତ୍କଳମଣି ପଦରେ ଉପାଧିରେ ଭୂଷିତ କରାଯାଇଥିଲା ହେଲା। ଗୋପବନ୍ଧୁ କୁତ୍ର ଜନ୍ମ ଲବ୍ଧବାନ୍ ଗୋପବନ୍ଧୁ ସାକ୍ଷୀଗୋପାଳ ସ୍ଥିତ ସୁଆଣ୍ଡ ନାମକ ଗ୍ରାମରେ ଜନ୍ମଲାଭ କରିଥିଲେ। ଗୋପବନ୍ଧୁ କାନି ପୁସ୍ତକାନି ବିରଚିତବାନ୍ ଗୋପବନ୍ଧୁ କେଉଁ କେଉଁ ପୁସ୍ତକ ଗୁଡ଼ିକ ରଚନା କରିଥିଲେ। ଗୋପବନ୍ଧୁ କାରା କବିତା ବନ୍ଦୀର ଆତ୍ମକଥା ଧର୍ମପଦ ହେଲା ଆଉ ନଚିକେତା ଉପାଖ୍ୟାନ ଇତ୍ୟାଦି କ'ଣ ରଚନା କରିଥିଲେ ହେଲା। 2 ବର୍ଷ ଜେଲରେ ଥିଲାବେଳେ ଗୋପବନ୍ଧୁ ଏଇ ବହି ସବୁ ରଚନା କରିଥିଲେ ହେଲା। କ'ଣ କ'ଣ କାରା କବିତା ବନ୍ଦୀର ଆତ୍ମକଥା ଧର୍ମପଦ ଗୋ ମହାତ୍ମ୍ୟ ନଚିକେତା ଉପାଖ୍ୟାନ ଇତ୍ୟାଦି। ଗୋପବନ୍ଧୁ ସର୍ବଦା କେଶାମ୍ ଉପଯୋଗମ୍ କୃତବାନ୍ ଗୋପବନ୍ଧୁ ସବୁବେଳେ କେଉଁମାନଙ୍କର କ'ଣ ଉପଯୋଗ କରୁଥିଲେ ନା ସ୍ୱଦେଶ ବସ୍ତ୍ରମ୍ ନିଜ ଦେଶର ବସ୍ତ୍ର ଏବଂ ନିଜ ଦେଶର କ'ଣ ବସ୍ତୁକୁ ବ୍ୟବହାର କରୁଥିଲେ। ଏବେ ଆମେ 9 ନମ୍ବର ପ୍ରାୟଶଃ 50 ପଦେହି ମାତୃଭାଷାୟା ଉତ୍ତରମ୍ ଲିଖତ ଉତ୍କଳମଣିः ଗୋପବନ୍ଧୁ कीदृशः ଦେଶଭକ୍ତः ଆसीତ୍ ଉତ୍କଳମଣି ଗୋପବନ୍ଧୁ କିପରି ଦେଶଭକ୍ତ ଥିଲେ ଏହା 50ଟି ପଦରେ ଆମେ ଲେଖିବା ହେଲା ପିଲାମାନେ। ତାହେଲେ ପିଲାମାନେ 5 ନମ୍ବରର ଉତ୍ତର ହେଲା ଉତ୍କଳମଣି ଗୋପବନ୍ଧୁ ଦାସ ଜଣେ ମହାନ ଦେଶଭକ୍ତ ଥିଲେ। ସେ ଦେଶର ସ୍ୱାଧୀନତା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ।
ଦେଶବାସୀଙ୍କ ଦୁଃଖକୁ ନିଜର ଦୁଃଖ ଭାବି ସେମାନଙ୍କ ସେବା କରୁଥିଲେ। ବନ୍ୟା, ଦୁର୍ଭିକ୍ଷ ଓ ମହାମାରୀ ସମୟରେ ସେ ଲୋକମାନଙ୍କୁ ସାହାଯ୍ୟ କରୁଥିଲେ। ଦେଶର ଉନ୍ନତି ଓ ଲୋକଙ୍କ ସେବା ଏବଂ ମଙ୍ଗଳ ପାଇଁ ସେ ସଦା ଚେଷ୍ଟା କରୁଥିଲେ। ତାଙ୍କର ଦେଶପ୍ରେମ, ତ୍ୟାଗ ଓ ସେବା ଭାବନା ତାଙ୍କୁ ଜଣେ ଆଦର୍ଶ ଦେଶଭକ୍ତ ଭାବେ ପରିଚିତ କରିଥିଲା। ତାହେଲେ ପିଲାମାନେ, ଆଜି ଆମେ ଉତ୍କଳମଣି ଗୋପବନ୍ଧୁର ସମସ୍ତ ପ୍ରଶ୍ନର ଉତ୍ତର ସାରିଲେ। ଏବେ ତୁମେମାନେ ସେଗୁଡ଼ିକ ଖାତାରେ କରିନେବ, ପରୀକ୍ଷା ପାଇଁ ପ୍ରସ୍ତୁତ ରହିବ। ତାହେଲେ ବର୍ତ୍ତମାନ ଆମେ ଏଇଠି ରହିବା। ସମସ୍ତଙ୍କୁ ଧନ୍ୟବାଦ।